ଆଉ ଭାଇ ହେରିକା କହିଲୁ ଆସି ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଆଜି ହେଉଛି ଶୁଭ ଦୀପାବଳି। ସର୍ବପ୍ରଥମେ ଦୀପାବଳିରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ତ ଏଇ ବସିକି ଖାଉଛୁ, ଆମର ମଉଳାପିଣ୍ଡ ଜଷ୍ଟ ପଡ଼ିସାରିଲା ଏବେ, କାରଣ ମଉଳାପିଣ୍ଡଙ୍କ ପଡ଼େ, ତ ଆମେ ସମସ୍ତେ ବି ମିଶିକି ଖାଉଛୁ। ରାତିରେ ଦୀପାବଳି ହେରିକା ପାଳନ ହେବ, ଦୀପ ହେରିକା ଲାଗିବ, ଋତୁ ମଧ୍ୟ ଲିଚୁ ଲଗେଇ ଦେଇଛି, ଲିଚୁ ଲଗେଇ ଦେଇଛି। ଆମେ ପ୍ରଥମେ ଖାଇଦେଉ, ତାପରେ ଦେଖିବା କ'ଣ ହେଉଛି। ସମୟ 12:35 ମାନେ 12:30 ଗୋଟାଏ ହେବ। ପିଲାମାନେ ହେଇ ଆମର ଆଜି ପଢ଼ୁଛନ୍ତି, ଦେବାଲି ହେଲେ ବି ଆସିକି ତାଙ୍କର ସ୍କୁଲ ଛୁଟି ଅଛି ବୋଲି ଆସିକି ଟିକେ ପଢ଼ୁଛନ୍ତି। ଗେଲୁ, ରାନୁ, ପ୍ରତିମା, କାହ୍ନା, ରୁଦୁ ଭାଇ ତ ଖାଉଥିଲେ, ବର୍ତ୍ତମାନ ଖାଇସାରିକି ଟିକେ ବସିଗଲେ, ପଢ଼ା ଚଲେଇଛନ୍ତି। ତ ଦିନରେ ତ କିଛି କାମ ନାହିଁ ନା, ରାତିରେ ଦେବାଲି ପାଳିବେ, ସେଥିପାଇଁ ଦିନରେ ସେ ପଢ଼ା କାମ ସାରି ଦେଉଛନ୍ତି। ଆଉ ଜମା ନ ପଡ଼ିଲେ କ'ଣ ହେବ ଲାଭଟା। ବର୍ତ୍ତମାନ ସମୟ 3:16 ହେଲାଣି, 3 ବାଜିନି, ଆଜି ତ ଦୀପାବଳି। ଭାଇ ତାର ବାଣ ଫୁଟା ଦିନମାନ ଚଲେଇଛି, ଗୋଟେ ଦୀପ ମଧ୍ୟ ଆମ ଶୁଖାଏ, ଲୋକମାନେ ତା ପ୍ରିପେରେସନ୍ କରୁଛନ୍ତି ଦୀପ କେମିତି ଲାଗିବ। ସେଟା ଦିନମାନ ଦିନ ତମାମ ବାଣ ଆଜି ଫୁଟେଇବି ନା, କେତେ ଟଙ୍କାର ବାଣ ଆସିଥିଲା ଦିନମାନ, ଆଜି ସେ ବାଣ ଫୁଟା ଚଲେଇ ହେଇ ଚାଲ। ଆଉ ଋତୁ କ'ଣ ସେଟା ଗୋଟେ ଖୋଳୁଛି, କଦଳୀ ଗଛ କଟିବ ବୋଲି, ଚାଲ ଯିବା ନେଇ ଆସିବି ସବୁ ସେ ଥାଉ ଲିପେ ଦେବେ ବସନ୍ତ ଦୋକାନ କଥା କିଛି ମାନୁନି ଆଜି ଏ ସାବଲ ନେଇ ଭାଇ ଖୋଳି ଗଲା ସିଏ ଯାଉନି ବଲୁ ଦାଦାରୁ ଆଣିବ ଋତୁ। ବର୍ତ୍ତମାନ ତାର ଖୋଳା ଚଲେଇଛି, କଦଳୀ ସବୁ ତା ହେବ, ଦୀପ ଲାଗିବ ବୋଲି ଆଧିରେ। ବର୍ତ୍ତମାନ ଏଇ ଖୋଳୁଛି, ଛୋଟିଆ ଶାବଳଟା ହେଉନି ନା, ବଡ଼ ଶାବଳ ଯାଇଛି ବାଇଆ ମାଗିଆଛି। ବଲୁ ଦାଦାରୁ ପଠେଇ ଦେଉନୁ, ସେଟା ହେବନି, ସେଟା ହେବନି, ସେଇଟା କେଉଁଠି ଆଣି ରଖିଛି। ଋତୁ ତାର ଖୋଳା ଚଲେଇଛି, ଖୋଳି ସାରିଲା ପରେ କଦଳୀ ଗଛ ପତାହବ, ଦୀପ ଲାଗିବ ନା ସନ୍ଧ୍ୟାବେଳକୁ। ଆଜି ଆଲୋକର ପର୍ବ ଦୀପାବଳି, ଦୀପାବଳି ଆଗେ ମୋତେ ଭଲ ଲାଗୁଥିଲା, କିଛି ଇଚ୍ଛା ହିଁ ହେଉନଥିଲା ଦୀପାବଳି ବ୍ୟତୀତ କରିବା ପାଇଁ। ଆଉ ଲୋପାମୁଦ୍ରା ସେଠି ତାଙ୍କର ସନ୍ଧ୍ୟାବେଳ ପାଇଁ ପ୍ରିପାରେସନ୍ କରୁଛନ୍ତି, ଦୀପାବଳି ସନ୍ଧ୍ୟାବେଳେ ନା, ଦୀପ ହରିକା ଲାଗିବ ଓଳାଓଳି, ଧୂଆ ହେଲା କାଇଁ ମୁରୁଜ ପଡ଼ିବ ବୋଲି ଓଳା ଧୂଆ ହେଲା, ଶୁଖିଯିବ ଟିକିଏ, ଶୁଖିଗଲା ପରେ ପକା ହେବ ନାଇଁ। ଆଜି ପୁରା ସମସ୍ତେ ମୋତେ ଛାଡ଼ିକି, ସମସ୍ତେ ବ୍ୟସ୍ତ ପୁରା ମୋତେ ଛାଡ଼ିକିନି, ମୁଁ କେବଳ ଫାଙ୍କା ଆଉ ସମସ୍ତେ ବ୍ୟସ୍ତ। ବର୍ତ୍ତମାନ ମୁରୁଜ ପୋକା ଷ୍ଟାର୍ଟ କରିସାରିଲେଣି ଲୋକମାନେ, ହାତ ଖୋଳା ହେଲେ ହେଇଯିବ ହେଇଯିବ ବୁଝିଲୁ। ପ୍ରଥମେ ନା ଗଛ ଅଣା ହବ, ଭାଇଆ କିଛି କରୁନି, ଖାଲି ଦିନ ମାନେ ଆଜି ବାଣ ଫୁଟୁଛି ନା, ଏଡ଼େ ବଡ଼ ଗଛ ହବନି ଭାଇର କିଛି କାମ ନାହିଁ, ରୁଦୁ ଖାଲି ହଇରାଣ କରୁଛି ବାଣ ଫୁଟୁଛି। ରୁଦୁ ବର୍ତ୍ତମାନ ହାଣୁଛି ସେ କଦଳୀ ଗଛଟା, କାହିଁକିନା ପୋତା ହବ ନା ଦୀପ ଲାଗିବ, ତାକୁ ପ୍ରଥମେ କ୍ଲିନ୍ କରୁଛି, କ୍ଲିନ୍ କଲା ପରେ ହାଣିଦେବ ଆଉ। ଭାଇ ଟିକିଏ ସପୋର୍ଟ କରିବ, ହାତ ଏମିତି ଦେଖେଇଦେବି ବଲା, ଯାହା ତ ସିଗାରେଟ୍ ଗଣ ନାନ ରଖାରେ ଆଉ ରଖାରେ ଦିଆ ବଦମାସୀ ନକଲେ ଦିଆ ନୂଆ ଦେଖିଲି ଆରୁ ନୂଆ ତୁ ଧରିପାରିବି, କଟୁଟା ଦେ କଟୁଟା ମୋତେ କଟୁଟା ଦେ ମୋତେ, ତମେ ଦୁଇ ଜଣ ଧରିକି ଆସ। କଦଳୀ ଗଛ ପୋତା ହେଉଛି ଏବେ, ମୁଁ ଏଠି ରୁଦୁ ରହିବି ନା, ଦେଇ ଆସିବି ଟିକେ କ୍ୟାମେରାଟା, ମୁଁ ଟିକେ ଦେଖିବା ସେଇଟା ମୁରୁଜ କେଉଁ ଯାଏଁ ପଇଲା ସେଇପଟରୁ, ଆଉ ଟିକେ ଦେଇଦେ ସେଇପଟରୁ, ସେଇପଟରୁ ଆଉ ଟିକେ ଦେଇଦେ।
ମୋ ଗୋଡ଼ୁ ବା ମାଛ ଖୁପି ଦେଲା ଆଜି ଋତୁ ଜାଣିଛି କଲର୍ ଟିକେ ଗୋଟେ ଫାଣ୍ଡରା ଦେଖନ୍ତି ଯୋଉ କଲର୍ ଏଟା କେଇ ଖଣ୍ଡ ଦରକାର କି ତିନିଟା ଚାରିଟା ଖଣ୍ଡ ତୁ ବାଣ ଆଣିଛୁ ସବୁ ନେଇଛୁ ତୋର ହେ ହେଇ ମା କଡ଼େଇ ଖାଇଲେ ତାଙ୍କର ଖାଇଲେ ମୁରୁ ସେ ପକା କାମ ତ ଚାଲିବ ବହୁତ ସମୟ ଲାଗିବ ବର୍ତ୍ତମାନ ବତାଟାକୁ ସେଠି ଦଉଛି ଦୀପ ଦିଆ ବୋଲି ବର୍ତ୍ତମାନ ଆମର ସେଠି ଯେଉଁ କଦଳୀ ଗଛ ପୋତା ହେଇ ବତା ଦିଆଗଲା ଖାଲି ସନ୍ଧ୍ୟା ଟିକେ ହବ ମାନେ ଦୀପ ଲାଗିବ ଆଧିରେ ଋତୁ ସବୁ କାମ ସାରିଦେଲା ଖାଲି ଦୀପ ଲାଗିବ ନାଇଁ ବର୍ତ୍ତମାନ ଘରକୁ ଯିବା ଭାଇ ଆଉ କେତେ ସମୟ ଲାଗିବ ବାଣ ଆଣିଲୁନି ଯାଇଥିଲୁ ବର୍ତ୍ତମାନ ରଥଯାତ୍ରା ଟିକେ ସନ୍ଧ୍ୟା ଦେବେ ଆଗେ ସନ୍ଧ୍ୟା ଦେଇସାରିଲା ପରେ ତାପରେ ଦୀପ ହରିକା ଲାଗିବ ଲାଇଟ୍ ନାହିଁ କି ଏ ଘରେ ଲାଇଟ୍ ଦିଏନି ଭୁବନେଶ୍ୱରରେ ବାଣ ବିସ୍ଫୋରଣ କ'ଣ ହେଇଛି ମୁଁ ଶୁଣୁଛି ତେଣୁକରି ବାଣ ଯେଉଁମାନେ ବି ଫୁଟାଉଛନ୍ତି କେୟାରଫୁଲି ଫୁଟାନ୍ତୁ ଜୀବନଟା ବହୁତ ଇମ୍ପୋର୍ଟାଣ୍ଟ ଖୁସି ମନେଇବା ସହିତ ସଚେତନ ହେବା ବି ବହୁତ ଜରୁରୀ ତେଣୁକରି ବି କେୟାରଫୁଲ୍ ବାଣ ଫୁଟିବାରେ ସତର୍କତା ଅବଲମ୍ବନ କରନ୍ତୁ ଆଉ ନିଜେ ଭଲ ରୁହନ୍ତୁ ସମସ୍ତଙ୍କୁ ଭଲରେ ରଖନ୍ତୁ ବର୍ତ୍ତମାନ ଆମ ଦୀପ ଗୁଡ଼ିକ ସାଇଜ୍ କରାହେଉଛି ହଳିତା ଦିଆହେଉଛି ଆଉ ତା ଦେହରେ ଜଡ଼ା ତେଲ ଦିଆହେଉଛି ତୁ ପୁରେଇ ପାରିବୁ ତୁ ବି ଫୁଟେଇବୁନି ସେ ଭାଇ ହେରିଆ ଫୁଟେଇବୁ ବେଶୀ ଫୁଟେଇଲା କାହାକୁ ଋତୁ ତାର ଛାତ ଉପରେ ଚଢ଼ିକି ସେଇଟା ଠାକୁରଙ୍କର ଛାତ ଉପରେ ମହମବତୀ ଲଗାଉଛି ପୁରା ଏବେ ଲାଗିବନି ଆଉ ଟିକେ ଅନ୍ଧାର ହେଲା ପରେ ସେ ଲଗେଇଦେବ ଚାଲନ୍ତୁ ଆମେ ଦେଖିବା ଘରେ କ'ଣ ହେଉଛି ବାୟ ତୁ ଏଠି ରହିଛୁ ଘର ଭିତରେ ସାରା ବି ସବୁ ଲିଖିଲୁ ଆଉ ଇଏ ଲାଗି ସାରିଲାଣି ସବୁଠି ଲଗା ସାରିଲାଣି ଘିଅ ଟିକେ ଦେବ ଆଉ ନାଳ ବନ୍ଧ ଲାଗିବ ଆମ ଘର ଭିତରେ ବି ଚାରିଆଡ଼େ ଦୀପ ଲାଗି ସାରିଲାଣି ସବୁ ଦୀପ ଚାରିଆଡ଼େ ଲାଗିଛି ବୋଉ ଏଠି ତାଙ୍କର ଆରମ୍ଭ କରିସାରିଲେଣି ଦୀପାବଳି ପାଇଁ ଯାହା ସବୁ କ'ଣ କରିବା ଯେ ବରା ଚକୁଳି ପିଠା ଆଉ ତରକାରୀ ହବ ସୋଲା ତରକାରୀ ଏଠି ବର୍ତ୍ତମାନ ଆମର ଚିତା ପଡ଼ୁଛି ଝିଅ ପକାଉଛି ଏ ଛୋଟ ଦୀପରେ କେଉଁଠି ଲାଗିବ ଘର ଭିତରେ ବର୍ତ୍ତମାନ ଆମର ବାଇଆ ଦୀପ ଲଗାଉଛି ତୁ ଲଗେଇ ପାରିବୁ ସେଥିରେ ଇଏ ଥୁଆ ତେଲ ଦିଆ ଗୋଟେ ଗୋଟେ ସାଇଡ଼ରେ ଥୋଇଦିଏ ଋତୁ ଭାଇ ଆଗେ ଥୁଆଉ ତମେ ନଗେ ହଁ ଲଗଉନୁ ଆଉ କେତେବେଳେ ଲଗେଇବ ବର୍ତ୍ତମାନ ସମୟ 9:00 ପାଖାପାଖି ଆମର ବର୍ତ୍ତମାନ ବଡ଼ ଗୋଟେ ଡକା ହେବ ବାପା ରେଡ଼ି କରୁଛନ୍ତି ଋତୁ ପୁରା ଗାମୁଛା ପିନ୍ଧି ରେଡ଼ି ମୁଁ ବି ପୁରା ଗାମୁଛା ପିନ୍ଧି ରେଡ଼ି ବର୍ତ୍ତମାନ ଆମର ବାପା ରେଡ଼ି ତ କର କିଛି ସମୟ ଲାଗିବ 10-15 ମିନିଟ୍ ସବୁ ରେଡ଼ି କରିବା ପାଇଁ ରେଡ଼ି କରିସାରିଲା ପରେ ଆମେ ଟିକେ ବଡ଼ ବୁଡ଼ ଡାକିବୁ ତାପରେ ବାଣ ଯାହା ଆସିଛି ସେଟା ସବୁ ଫୁଟା ହେବ ଗାମୁଛା ପିନ୍ଧିକି ରେଡ଼ି ଜିସା ହୁଏ ମୁଣ୍ଡିଆ ମାରୁଛନ୍ତି ଗାମୁଛା ପିନ୍ଧି ପୁରା କାର୍ଟୁନ୍ ଏ କଥା ମଜା ଯିବନି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖ କୁଆଡ଼େ ଯିବ ଦେଖନ୍ତୁ ଆମ ଜିତ ସାହୁ ବର୍ତ୍ତମାନ ପାଇଁ ଫଟୋ ଉଠାଉଛନ୍ତି କୋଉ ଗେଟ୍ଅପ୍ରେ ଗେଟ୍ଅପ୍ଟା ମସ୍ତ ଲାଗୁଛି ଆରମ୍ଭ କଲେଣି ହେଇ ତଥା ଘରେ ଲଗେ ଆରମ୍ଭ କଲେଣି ପୁରା ହାଉସଫୁଲ୍ ବର୍ତ୍ତମାନ କାରଣ ବଡ଼ ବଡ଼ ଡକା ହେଉଥିଲା ସମସ୍ତେ ଅଛନ୍ତି ଏଠି ଉପସ୍ଥିତ
ବାଣ ବି ଫୁଟା ହେବ ଏବେ ସେଇଠି ଥୋଇଦେଉ ନା ଏଇ ବାୟ ତାର ଆରମ୍ଭ କରିଦେଲା କାମ ବାୟ ଦୂରେଇକି ଆଉ ଭାଇ ହେରିକା କହିଲୁ ଆଣିଥାନେ ବଡ଼ ବାଣ ହରିଆ ଏ ଗାଡ଼ି ଫାଡ଼ି ଅଛି ଇଆଡ଼େ ନେଇ ଆସ ଇଆଡ଼େ ଗାଡ଼ି ଫାଡ଼ି ଥୋଇଛି ଏଇ ଘର ଘର ଆମର ଏଇଟା କ'ଣ ତେଲୁଣି ପକା ଲାଗିଲା ଏ ଓଲଟା ଥୋଇଦେଇଛି ରେ ଏବେ ତ ଦୀପାବଳିର ସବୁକିଛି ସରିଗଲା ତ ବାପା ଏବେ ବସିକି ଖାଉଛନ୍ତି ଆମର ପିଠା ଆଉ ସୋଲା ଯାଇ ତରକାରୀ ହେଇଛି ଫ୍ରେଣ୍ଡସ୍ ବର୍ତ୍ତମାନ ତ ପୁରା 11 ପାଖାପାଖି ହେଇଗଲାଣି ମାନେ 11 ବାଜିବା ଉପରେ ତ ଦୀପାବଳି ତ ଆମର ପୁରା ପାଳନ ହେଲା ବାଣ ତ ବହୁତ ସାରା ବାଣ ଫୁଟେଇଲୁ ପୁରା 10:30-15 ଯାଏଁ ପୁରା ବାଣ ଫୁଟେଇଲୁ ତା ଛଡ଼ା ବଡ଼ ବଡ଼ ଡକା ହେଲା ଦିନ ମାନେ ଆଜି ପୁରା ପୁରା ଗୋଡ଼ ହାତ ଏତେ ଜୋର ବିନ୍ଧା ହେଉଛି କିନ୍ତୁ ଦୁଃଖ ବି ଲାଗୁଛି ମୋତେ କାରଣ ଦୀପାବଳି ସରିଗଲେ ମୋତେ ଜମା ବି ଭଲ ଲାଗେନି ପବିତ୍ରଙ୍କୁ ସେଇଆ ତ କ'ଣ କରିବି ବାଣ ଫୁଟେଇ ମଜା ଲାଗେ ତ ମୋତେ ଜମା ବି ଭଲ ଲାଗେନି ଦୀପାବଳି ସରିଗଲେ ତ ସରି ତ ଗଲା ଆଉ କ'ଣ କରିବା ବହୁତ ହି ଥକି ପଡ଼ିଲୁଣି ଆମେ ଦୁଇ ଜଣ ବାଣ ଏତେ ଫୁଟେଇ ଫୁଟେଇ ପୁରା ଟାୟାର୍ଡ଼ ହେଇଗଲୁଣି ତ ଫାଇନାଲି ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଜଣାନ୍ତୁ ଯଦି ପସନ୍ଦ ଆସିଛି ତେବେ ଲାଇକ୍ କରନ୍ତୁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆମର ବ୍ଲଗ୍ ସବୁଦିନ ଦେଖିବା ପାଇଁ ଆମେ ରହୁଛୁ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ସେ ପର୍ଯ୍ୟନ୍ତ ଟାଟା ବାଏ ବାଏ।